ଆଚ୍ଛା ପାଣି ଟିକେ ଟେଷ୍ଟ କରିଦେବେ କେମିତି ଅଛି ପିଇଦେବି ଟିକେ କେମିତି ଲାଗୁଛି। क्या ଥଣ୍ଡା ଆଉ କେତେ ମସ୍ତ ପାଣି ଭାଇ। ହାଇ ଏଭ୍ରିୱାନ୍, ମୁଁ ଓଡ଼ିଶାର ରାୟଗଡ଼ା ଡିଷ୍ଟ୍ରିକ୍ଟ ଆସିଛି ଏ ସ୍ମଲ୍ ରିଭର ଦେଖିବା ପାଇଁ ବୋଲି। ଆଉ ଏଇଠିର ପାଣି ତ ପ୍ରବଳ ଥଣ୍ଡା ଆଉ ଏଇ 34 ସମଥିଙ୍ଗ ସେଲସିୟସ୍ ଅଛି। ଆଉ ପାଣି ଆପଣମାନେ ଛୁଇଁବା ପାଇଁ ସାହସ କରିବେନି ଥଣ୍ଡା। ଆହୁରି ଏଇଠିର ନେଚର ପ୍ରବଳ ବହୁତ ଭଲ ଭାଇ। ଆଉ ପାଣିଟା ଏତେ ଥଣ୍ଡା ଯେ ଆପଣ ମାନେ ଛୁଇଁ ଗଲେ ଫ୍ରିଜ ରେ ରହିଲା ପରେ ଲାଗିବ। ତ ଆମେ ଏମିତିରେ ପାଣି ଛୁଇଁବୁ ଆଉ ପାଣି ଗାଧେଇକି ଆପଣଙ୍କୁ ଦେଖିବୁ। ବଟ୍ ଏଇ ଭିଡିଓରେ ଆପଣ ସବୁ କିଛି ଦେଖିପାରିବେ ବଟ୍ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ ଧରା ପଡିବେନି ଆମେ କଣ କରୁଛୁ ଆଉ କଣ କରିବା ଯାଉଛୁ। ତ ଆପଣ ଫୁଲ ଭିଡିଓ ଦେଖିବେ। ଆଉ ଆପଣ ମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ଆଉ ସବସ୍କ୍ରାଇବ ଆଉ ଲାଇକ୍ ଗୋଟେ କରିଦେବେ। ତ ଏଇ ଭିଡିଓ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ତ ଚାଲ ଆଚ୍ଛା ପାଣି ଟିକେ ଟେଷ୍ଟ କରିଦେବେ କେମିତି ଅଛି। ଆଉ ପାଣି ଟିକେ ଟେଷ୍ଟ କରିବା। ଭାଇ ପାଣି ତ ଏକଦମ ମସ୍ତ ଅଛି ଭାଇ। ପାଣି ତ କେତେ ସୁଇଟ ଆଉ ନାଇଁ ନେଚୁରାଲ ପାଣି କେତେ ସୁଇଟ ଅଛି ଦେଖ। ୱାଓ ମୁଁ ଭାବୁଛି ପାଣି ପିଇବିନି ବଟ୍ ନେଚୁରାଲ ପାଣି ତ କଣ କୁଆଡେ କଣ କରିଦେଇଥିବ ବୋଲି ମୁଁ ଟିକେ ଡର ଲାଗୁଛି। ବଟ୍ ମୁଁ ପିଇଦେବି ଟିକେ କେମିତି ଲାଗୁଛି। क्या ଥଣ୍ଡା ଆଉ କେତେ ମସ୍ତ ପାଣି ଭାଇ। ଆପଣ ମାନେ ଟିକେ ଟ୍ରାଏ କରନ୍ତୁ ଏଇ ନେଚୁରାଲ ପାଣି କେମିତିକି ଷ୍ଟ୍ରିମ ପାଣି ଯୋଉଗୁଡାକ ଅଛି ସେ ପାଣି ଟ୍ରାଏ କରନ୍ତୁ। କେତେ ସୁନ୍ଦର ଆଉ କେତେ ମିଠା ପାଣି। ଆଉ କେତେ ସୁନ୍ଦର ଭାଇ। ଦେଖିବେ ଆମ ଭାଇ ଗୋଟେ ଡିପସ୍ ମାରୁଥିଲେ ଥଣ୍ଡା ପାଇଁ ବୋଲିକି। ତାକୁ ଟିକେ ଦେଖଉଛି ଦେଖ ଥଣ୍ଡା ପାଇଁ ବୋଲି ଡିସ୍ ମରା ହଉଛି। ଥଣ୍ଡା ଟିକେ ଗରମ କରି ପାଣି ଟିକେ ଗାଧେଇବା ପାଇଁ ଦେଖ କି ଡିସ୍ ମାରୁଛନ୍ତି। ୱାଓ କେତେଟା ଭାଇ କେତେଟା ମାରିବ କେତେଟା 10ଟା ମାରିବେ ଡିପ୍ସ ଦେଖ ଏଇ ଦେଖ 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 ଭାଇ 10ଟା ମାରିବେ ଡିପ୍ସ ଏତେ ସକାଳେ। ଆଉ ଏଇ ଏତେ ସହଜ ନାହିଁ ଏଇଟା। ଏଟା ପତ୍ରଟା କେତେ ଷ୍ଟ୍ରଙ୍ଗ ଅଛି ସହଜ ନାହିଁ ଭାଇ ମାରିବା ପାଇଁ। ଥଣ୍ଡା ମଧ୍ୟ ଅଛି। ଦେଖ ଡିପ୍ସ ମାରୁଛନ୍ତି ଦେଖ। ଭାଇ ତମେ ତ ହିରୋ ହେଇଗଲ ପୁରା ହିରୋ। ଆଉ ତାର ପୁଷଅପ ମାରିବା ସରିଲା। ଆଉ ଆମେ ଏବେ ରେଡି ହଉଛୁ କାହିଁ ଗାଧେଇବା ପାଇଁ। ଟିକେ ଗାଧେଇ ଦେଇକି ଲାଗୁଛି ପାଣି ଟା ଥଣ୍ଡା ତ ଅଛି ପ୍ରବଳ ବଟ୍ ଥଣ୍ଡା ପାଣି ଗାଧେଇ ଦେହ ଟିକେ ଲଗେଇଲେ ଆଉ ଟିକେ ଭଲ ଲାଗିବ ବୋଲି ଆମେ ଟିକେ ଟ୍ରାଏ କରିବୁ। ଥଣ୍ଡା ପ୍ରବଳ ଅଛି ପାଣି। ଆଉ ଟିକେ ଦେଖିବା ଟ୍ରାଏ କରିବା। ପାଣି ତ ପ୍ରବଳ ଥଣ୍ଡା। ୱାଓ ଦେଖ କେତେ ଥଣ୍ଡା ଭାଇ ପାଣି। ସକାଳ ସକାଳେ ଆପଣ ଜାଣିଥିବେ ୱିଣ୍ଟର ସିଜନରେ କେମିତି ଥଣ୍ଡା ଲାଗିବ। ୱିଣ୍ଟର ସିଜନ ତ ପ୍ରବଳ ଥଣ୍ଡା ଲାଗିବ। ଆଉ ମସ୍ତ ଅଛି ପାଣି ଟା। ନଜାରା ନଜାରା ଦେଖ ତ ଭିଡିଓ ବନେଇବାର ବ୍ୟସ୍ତ ଅଛି। ଦେଖ ଭିଡିଓ ବନେଇବାର ବ୍ୟସ୍ତ ଅଛି। ମୁଁ ବି ଏପଟେ ଭିଡିଓ ବନେଇବାର ବ୍ୟସ୍ତ ଅଛି। ଏ ଥଣ୍ଡା ପାଣିରେ ଥଣ୍ଡା ଦିନରେ ଆଇଛୁ ନାଳ ଏଠି ଆଉ ମୋ ଗୋଡ ତଳେ ଛୋଟ ଛୋଟ ମାଛ ଯାକ ଅଛନ୍ତି କେତେ ସୁନ୍ଦର ଭାବରେ। ମତେ କୁଆଡେ ପଳେଇଲେ ମୁଁ ତାଙ୍କ କରେକ୍ଟ ଟାଇମ୍ ପଳେଇଲେ ଦେଖ ଭିଡିଓ କରିବା ଟାଇମରେ। ଆଉ ଗୋଟେ ସାଇଡରେ ଗଲି ଆଉ ଏପଟେ ଦେଖ ଏତେ ଏଇଟା ଖସିବ ଜାଗ୍ରତ ଯିବାକୁ ପଡିବ। ଦେଖ ଏସବୁ ବନ୍ଦ ହେଇଛି ଏପଟ। ଆ ଏଇ ସାଇଡ୍ ଆଇଲେ ଏପଟ ପ୍ରବଳ ବାଲି ବାଲି ବୋଲେ ବାଲି। ଆଉ ଏ ପ୍ରବଳ ପତ୍ର ଅଛି କାହିଁ ଏଇଟା ପାଣି କଣ ଝରି ପଳେଇଲା କି ବାଲି ଯାକ। ଗୋଟେ କିଛି ପତ୍ର ଅଛି ଦେଖ ମାନେ ପତ୍ର ପତ୍ର ଆଉ କିଛି ନାହିଁ ଘାସ ନାହିଁ ଗଛ ନାହିଁ କିଛି ନାହିଁ ସବୁ ଝରି ପଳେଇଛି। ଏପଟେ କିଛି ନାହିଁ ଏପଟେ ଗାତ ହେଇଛି ପାଣି ପ୍ରବଳ ପାଣି ପାଇଁ। ଏପଟ କିଛି ନାହିଁ ଆଇ ମିନ୍ ଭାଇ ଏଟା ଖସୁଛି ଯିବାକୁ ପଡିବ। ସେଠି ପ୍ରବଳ ଗାତ ଅଛି ମୁଁ ଟ୍ରାଏ କରୁଛି ଆଇରେ କେତେ ଗାତ ହବ ଅଛି ଦେଖୁଛି। ତ ଗଲି କେତେ ପ୍ରକାର ଗାତ ଅଛି ଓ ଜାଗ୍ରତରେ ଯିବାକୁ ପଡିବ। ଆରେ ଭାଇ ତ ଆଣ୍ଟୁ ସହିତ ଘାତ। ଓହୋ ଦେଖ
ମୋ ଆଣ୍ଟୁ କେତେ ରହିଲା ଏଇ ରହିଲାଣି ଆଣ୍ଟୁ ସହିତ ଗାତ ଆରେ ଅଧିକ ଅଛି ପ୍ରବଳ ଅଛି ପ୍ରବଳ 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 କି ଥଣ୍ଡା ପାଣି ଭାଇ ଥଣ୍ଡା ପାଣି ଜଲ୍ଦି ଡ୍ରେସ୍ ଫଟୋ ସବୁ ରିମୁଭ୍ କରିଦେଲି ଆଉ ଏବେ ମୁଁ ରେଡ଼ି ଅଛି ଏଇ ପାଣି ଗାଧେଇବାରେ ଆଇ ମିନ୍ ଯେଉଁଠି ଗାତ ଥିଲା ସେଇଠି ମୁଁ ଟ୍ରାଏ କଲି ମୋତେ ଆଇ ମିନ୍ ସୁଇମିଂ ପୁଲ୍ ଭଳିଆ ଲାଗିଲା ତ ମୁଁ ସେଇଠି ସେଣ୍ଟ୍ରି ମାରିଲି ତ ଏବେ ଜଷ୍ଟ ବୁଡ଼ନ କରିବା ଏତେ ଥଣ୍ଡା ପାଣିରେ ମୁଁ ସେୟାରିଂ ହେଇଯାଉଥିଲି ଭାଇ ହଁ ଥଣ୍ଡା ଆଉ ନେକ୍ସଟ ଟାଇମ୍ରେ ବୁଡ଼ିଲି ଆଉ ମୁଁ ଫ୍ରେଶ୍ ମାଇଣ୍ଡ ହେଲା ଯେତେବେଳେ ମୁଁ ଗାଧେଇଲି ପାଣିଟା ପୁରା ଫ୍ରେଶ୍ ମାଇଣ୍ଡ ଆଇ ମିନ୍ ଥଣ୍ଡାକୁ ଆଉ ଗରମ ଲାଗିଗଲାନି ଲିଭ୍ କରିକିନି ତ ଏତେ ବହୁତ ଏନ୍ଜୟ କଲି ଭାଇ ଏବେ ମୋର ଗାଧେଇବାର ସରିଲା ଆଉ ମୋର ଗାଧେଇବାର ସରିଲା ଆଉ କି ଆପଣ ଦେଖିବାରୁ କି ଥଣ୍ଡା ପାଣି ଗାଧେଇଲୁ ଆଉ ଏତେ ଥଣ୍ଡା ଯେ ଫ୍ରିଜ୍ କେମିତି ବଡ଼ିକି ପୁରା ଆଉ ଫ୍ରେଶ୍ କଲା ରଖିଲା ପରି ଲାଗିଲା ଆଉ ଓକେ ଆମେ ଆଜି ଏତେ ଖୁସିରେ ଆମେ ଏଇ ସକାଳେ ଆସିଥିଲୁ ଗାଧେଇବା ପାଇଁ ପାଣି ଦେଖିବା ପାଇଁ ଷ୍ଟ୍ରିମ୍କୁ ଆଉ ତ ଆପଣମାନଙ୍କୁ ଦେଖିଲି ଆମେ କ'ଣ କରିବାଟା ଆଉ ନାହିଁ ତ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଭୁଲିବେନି ବାଏ।